अयोध्या पुरे राम राजा भाई को संगे पाली प्रजा। गोविंद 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 पदु गड़ुछि मकरंद। यज्ञादि जहाँ जहाँ कले वर्णित एकादश रे। गोविंद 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 पदु गड़ुछि मकरंद। बोल श्रीमद् भागवत भगवान की। अयोध्यापुरी राम राजा भाई को संगे पाली प्रजा। अयोध्या परमात्मा भगवान रघुनंदन श्रीराम राजतिलक ग्रहण करिसेंती एवं निजे भाई मान सहित भरत शत्रुघ्न लक्ष्मण एमान सहित मिशिकी महाप्रभु समस्त मन नहीं प्रजा मानक पुत्रवत स्नेह दे लालन पालन करिसेंती। प्रजावत्सल राजा राम यज्ञादि जहाँ जहाँ कले वर्णित ए एकादश रे एकादश अध्याय भगवान राम किभली यज्ञ करिसेंती एवं प्रजा मानक किभली सुंदर भाव में लालन पालन करिसेंती ताहा वर्णना करा जाइछि। परमहंस चूड़ामणि श्री शुकदेव गोस्वामी कहउचंती राजा परीक्षित को श्री शुकवाच श्रीराम राजे होई राजा आनंदे पाली जन प्रजा। गोविंद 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 पदु गड़ुछि मकरंद। उत्तम कल्पे यज्ञ कले वसिष्ठ सर्व मुनि तुले। गोविंद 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 पदु गड़ुछि मकरंद। विप्रंकु चारि वेदुबरी दक्षिणा देले चित भरी। गोविंद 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 पदु गड़ुछि मकरंद। भूमि की करी चारि भागे दक्षिणा देले अनुरागे। गोविंद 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 पदु गड़ुछि मकरंद। तांकु पूर्व दिग देले अधूर्य पश्चिमे कल्पिले। गोविंद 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 पदु गड़ुछि मकरंद। उत्तर दिग सामंगाने ब्रह्मा को दक्षिण विधाने। गोविंद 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 पदु गड़ुछि मकरंद। ब्राह्मणे देई चारि दिश आचार्य देले अवशेष। गोविंद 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 पदु गड़ुछि मकरंद। बोल श्यावर रामचंद्र की जय। परमहंस चूड़ामणि श्री सुखदेव गोस्वामी कहउचंती श्रीराम राज्य होई राजा आनंदे पाली जन प्रजा। एमिति कौनसी जने प्रजा नहीं जहा मन रे सुख नहीं आनंद नहीं। समस्ते राज्य शासन रे प्रजा माने बहुत आनंद। महाप्रभुंकर निजे पुत्रवत स्नेह देई
ପ୍ରଜାମାନଙ୍କୁ ପାଳନ କରିବା। ଉତ୍ତମ କଳ୍ପେ ଯଜ୍ଞ କଲେ ବଶିଷ୍ଠ ସର୍ବମୁନି ତୁଲେ। ସମସ୍ତ ମୁନିଋଷିମାନଙ୍କୁ ନିମନ୍ତ୍ରଣ କରି କୁଳଗୁରୁ ବଶିଷ୍ଠଙ୍କ ସହିତ ଯଜ୍ଞ କରିଛନ୍ତି। ଆ ବିପ୍ରଙ୍କୁ 4 ବେଦୁ ଭରି ଦକ୍ଷିଣା ଦେଲେ ଚିତ୍ତ ଭରି। ବ୍ରାହ୍ମଣମାନଙ୍କୁ 4 ବେଦର ବ୍ରାହ୍ମଣମାନଙ୍କୁ ଋଗ୍ବେଦୀ, ସାମବେଦୀ, ଯଜୁର୍ବେଦୀ, ଅଥର୍ବବେଦୀ 4 ବେଦର ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ଯଜ୍ଞ କରାଇ ଯଥୋଚିତ ସମ୍ମାନ ସହକାରେ ସମସ୍ତଙ୍କୁ ଦକ୍ଷିଣା ଦେଇଛନ୍ତି। ଯଦି ବ୍ରାହ୍ମଣମାନଙ୍କୁ କର୍ମରେ ଲଗେଇ ଉପଯୁକ୍ତ ଦକ୍ଷିଣା ନ ଦେବା ତାହେଲେ ତାହା ତାମସିକ ଯଜ୍ଞ ହୋଇଯାଏ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛନ୍ତି ବିଧିହୀନ ମସୃଷ୍ଠାନଂ ମନ୍ତ୍ରହୀନ ମଦକ୍ଷିଣଂ ଶ୍ରଦ୍ଧା ବିରହିତ ଯଜ୍ଞଂ ତାମସଂ ପରିଉଚ୍ୟତେ। ତେଣୁ ବଡ଼ ଦୁଃଖର କଥା ଆଜିକାଲି ଦେଖାଯାଏ ବାହାଘର ହେଉଥିବ, ବିଶାଳ ମଣ୍ଡପ ନିଆ ହେଇଥିବ, କୋଟି କୋଟି ଟଙ୍କା, ଆଜିକାଲି ଲକ୍ଷ ନୁହଁ କୋଟିଏ ହିସାବରେ ଟଙ୍କା ଖର୍ଚ୍ଚ ହେଲାଣି। ଖାଇବା ପିଇବା ନାଚ ଗୀତରେ କେତେ ତାମସା କରେ ଖର୍ଚ୍ଚ। କିନ୍ତୁ ନନା ଯେତେବେଳେ ବିବାହଘର ସାରି ଫେରିବେ ସେ କି କଲବଲ ହେଉଥିବେ ଦକ୍ଷିଣା ଟିକେ ପାଇଁ। ତାଙ୍କ ପାଖକୁ ତାଙ୍କୁ ସମୟ ଦେବାକୁ ନା କର୍ତ୍ତାର ସମୟ ଥିବ, ନା କର୍ତ୍ତୀଙ୍କର ସମୟ ଥିବ, ନା ପୁଅ ଘର ନା ଝିଅ ଘର। ନା ପଛରେ ଆସିବ, ତୁମେ ଆଜି ବ୍ୟସ୍ତ ଅଛୁ, ଆମେ ପଛରେ ଆସିବ। କେତେ ଦେବ କି ତୁମେ ଏମିତି? ଆରେ ଆଡ଼େ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହେଇଗଲା, ତୁମର ତ କିଛି ନାହିଁ। ନା ବାଜାବାଲା ବାକିରେ ବାଜା ବଜେଇବ, ନା ଅନ୍ୟ ଯେଉଁ ଖାଦ୍ୟପେୟ ବ୍ୟବସ୍ଥା ହେଇଛି ବିନା ପଇସାରେ କିଛି ହେବ। କିନ୍ତୁ ଆମେ ସବୁଯାକ ସେଇ ନନାଙ୍କ ସାଙ୍ଗରେ ଆଡ଼ଜଷ୍ଟ କରୁ। ନନା ପଛରେ ଦେଖିବା, ମାସେ 2 ମାସ ଭିତରେ ନନା ବି 3 ଥର ଆସିଥିବେ, ଆଜି ନାହିଁ କାଲିକି ଆସ। ଏଭଳି ମହା ଅପରାଧ। ଯଥୋଚିତ ସମୟରେ ଯେତେବେଳେ ଆମେ କର୍ମ କଲେ ତତ୍କ୍ଷଣାତ୍ ସେ ଦକ୍ଷିଣା ଦେବାଟା ଉଚିତ। ଯେତିକି ଆପଣ ଦେଉଛନ୍ତି ଶ୍ରଦ୍ଧାରେ ଦିଅନ୍ତୁ। ଯାହା ମୁଁ ଆପଣଙ୍କ ସାମର୍ଥ୍ୟ ନାହିଁ ତ ବିନମ୍ରତାର ସହକାରେ ଯେତିକି ଦେଇ ପ୍ରଣିପାତ ହୁଅନ୍ତୁ। କିନ୍ତୁ ବିଳମ୍ବ କଲେ ସେଇଟା ଭଲ ନୁହେଁ। ସେଥିପ୍ରତି ଆପଣମାନେ ଟିକେ ଧ୍ୟାନ ଦେବେ। ଦେଖନ୍ତୁ ରାମ ତ ସେଇଥିପାଇଁ ରାଜା ଯଥୋଚିତ ଦକ୍ଷିଣା ଦେଇଛନ୍ତି। ବିପ୍ରକୁ 4 ବେଦୁ ଭରି ଦକ୍ଷିଣା ଦେଲେ ଚିତ୍ତ ଭରି। ମନ ଦେଇକି ଯାହା ପ୍ରେମରେ ଦେଇଛନ୍ତି ଦକ୍ଷିଣା ଦେଲେ ଚିତ୍ତ ଭରି। ଭୂମିକି କରି 4 ଭାଗେ, ଭୂମି ମଧ୍ୟ ଦାନ କରିଛନ୍ତି 4 ଭାଗରେ। କାହାକୁ କେଉଁ ଭାଗ ଦେଲେ? ଦକ୍ଷିଣା ଦେଲେ ଅନୁରାଗେ। ହୋତାଙ୍କୁ ପୂର୍ବ ଦିଗ ଦେଲେ, ପୂର୍ବ ଦିଗ ଭୂମି ହୋତାଙ୍କୁ ଦେଲେ, ଯେଉଁମାନେ ଆହୁତି ପ୍ରଦାନ କରନ୍ତି। ଅଧୂର୍ଯ୍ୟ ପଶ୍ଚିମେ କଳ୍ପିଲେ, ପଶ୍ଚିମ ଭାଗ ଅଧୂର୍ଯ୍ୟଙ୍କୁ ଦେଲେ। ଉତ୍ତର ଦିଗ ସାମଗାନେ, ଯେଉଁମାନେ ସାମଗାନ କରୁଛନ୍ତି ଉଦ୍ଗାତା ତାଙ୍କୁ ଦେଲେ ଉତ୍ତର ଦିଗ। ବ୍ରହ୍ମାଙ୍କୁ ଦକ୍ଷିଣ ବିଧାନେ, ବ୍ରହ୍ମାଙ୍କୁ ଦକ୍ଷିଣ ଦିଗକୁ ଦାନ କଲେ। ବ୍ରହ୍ମା ବସନ୍ତି କିନ୍ତୁ ତାଙ୍କ ନିର୍ଦ୍ଦେଶରେ ସମସ୍ତ ଯଜ୍ଞ ପରିଚାଳିତ ହୋଇଥାଏ। ତାଙ୍କୁ ଦକ୍ଷିଣ ଦେଲେ। ବ୍ରାହ୍ମଣେ ଦେଇ 4 ଦିଗ 4 ଦିଶ, ଆଚାର୍ଯ୍ୟ ଦେଲେ ଅବଶିଷ୍ୟ। ये 4 दिशକୁ ଦେଲା ପରେ ଯେଉଁ ଆଚାର୍ଯ୍ୟ ଥିଲେ ଅବଶିଷ୍ଟ ଯାହା ରହିଲା ଅବଶେଷ ତାଙ୍କୁ ପ୍ରଦାନ କଲେ। ତେଣୁ ଭଗବାନ ରାମ ବ୍ରାହ୍ମଣ ପ୍ରିୟ, ସେ ବ୍ରାହ୍ମଣମାନଙ୍କୁ ଏହିଭଳି ଭାବରେ ଦାନ ଦକ୍ଷିଣା ଦେଇ ସନ୍ତୁଷ୍ଟ କରାଇଲେ। ସୀତା ସଙ୍ଗତେ ରଘୁପତି ଆଚରି ଗୃହସ୍ଥଙ୍କ ଗତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଅନେକ ବସ୍ତ୍ର ରତ୍ନ ଧନେ ସନ୍ତୋଷ କରି ସର୍ବଜନେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଚରି ଗୃହ ମେଧି ଧର୍ମ বেদ বিহিত যেতে কর্ম। গোবিন্দ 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 পদু গড়ুছি মকরন্দ। बोले सच्चिदानंद भगवान की জয়। सीता संगते रघुपति आचरी गृहस्थंग गति। जने आदर्श गृहस्थ जो प्रकार आचरण करने कथा माँ जानकी सहित प्रभु जानकी रमण रघुनाथ महाप्रभु से प्रकार आदर्श गृहस्थचित धर्म जहाँ करने कथा कले। अनेक वस्त्र रत्न धने संतोष करी सर्वजने। वस्त्र रत्न धन जार जहाँ जहाँ दरकार चिंता कले। जदि प्रभु कृपार आमको किसी भल काम कर सौभाग्य जुटी शीत दिने आम वस्त्र खंडे देले। आजिकल तो एभली
ବ୍ୟବସ୍ଥା ହେଇଗଲାଣି ଆମେ ଦାନ କରି ଯେତିକି ତା ବହୁ ଗୁଣରେ ପ୍ରଚାର ପ୍ରସାର କରିବାକୁ ଭଲ ପାଉ। କେତେବେଳେ ଗୋଟିଏ ଗାଈ କି କଦଳୀ ଫାଳେ ଦେଇଥିବା କିନ୍ତୁ 10ଟା ଫଟୋ ଉଠେଇକିରି ଫେସବୁକ୍ରେ ସେୟାର କରିବା ଆଜିକାଲି ଆମର ଧର୍ମ ହେଇଗଲାଣି। ଆଦୌ ଭଲ ନୁହେଁ। ଇଏ ପ୍ରଚାର ପ୍ରସାର ସର୍ବସ୍ୱ ଦୁନିଆରେ ନିଜକୁ ବିଜ୍ଞାପିତ କରିବାରେ ଏତେ ମାହିର ଆମେ ହେଇଯାଉଛେ, ଏହାଦ୍ୱାରା କ'ଣ ହୁଏ ଆତ୍ମକଲ୍ୟାଣ କମିଯାଏ। ତେଣୁ ଯେତେବେଳେ ଅନ୍ୟକୁ ଆମେ ଦେଲେ ସେଇ ଜିନିଷଟି ସେ ନର ଭିତରେ ନାରାୟଣ ଅଛନ୍ତି, ଆମେ ଭଗବାନଙ୍କର ସେବା କରୁଛେ ବୋଲି ଭାବିବା, ତାଙ୍କରି ଭିତରେ ଭଗବାନ ଆମର ମନୋବୃତ୍ତିକି ପରୀକ୍ଷା କରୁଛନ୍ତି। ସେଠି ଅହଙ୍କାର ଗର୍ବ କରିବା, ଦେଖେଇ ହେବା, ବଡ଼ିମା କରିବା ଉଚିତ ନୁହେଁ। ତେଣୁ ଯାହାକୁ ଯାହା ଦେବା କଥା ଦେବାରେ ଯଦି ଅଛି, ଯଦି ଭାଗ୍ୟରେ ଜୁଟିଲା ବରୁ ଆପଣ ଭାଗ୍ୟବାନ ନୁହନ୍ତି, ଯିଏ ନେଇଛି ସିଏ ଆମକୁ ଭାଗ୍ୟବାନ ହେବାର ଯୋଗ୍ୟ କରେଇଛି। ଭଗବାନଙ୍କ ଭଳି ଦାତା କିଏ ହେବ? ସମସ୍ତଙ୍କୁ କାହାକୁ ଅନ୍ନ, କାହାକୁ ବସ୍ତ୍ର, କାହାକୁ ଧନ ଦେଇ ସନ୍ତୋଷ କରି ଛାଡ଼ୁଛନ୍ତି। ଆଚରି ଗୃହମେଦି ଧର୍ମ ବେଦ ବିହିତ ଯେତେ କର୍ମ। ଗୃହରେ ଜଣେ ଆଦର୍ଶ ଗୃହସ୍ଥ ଯେଉଁ ପ୍ରକାର ଧର୍ମାଚରଣ କରିବା କଥା ମହାପ୍ରଭୁ ତାହା ହିଁ ନିଷ୍ପାଦନ କରୁଛନ୍ତି। ବ୍ରାହ୍ମଣେ ଦେଖି ସାଧୁ କଥା ଶ୍ରୀରାମ ପାଦେ କଲେ ଚିନ୍ତା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ରାମଙ୍କ ନିକଟେ ମିଳିଲେ ଅନେକ ସ୍ତୁତି ବାକ୍ୟ କଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କହିଲେ ପ୍ରିୟ ଭାବ ବହି ଓ ନାଥ ଏତେ କାର୍ଯ୍ୟ ନାହିଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆମ୍ଭେ କହିଲୁ ବେଦ ଧର୍ମେ ତୋତେ ନ ଜାଣି ମତି ଭ୍ରମେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତୋହର ରାଜ୍ୟ ତୁହି ନିୟ ଆମ୍ଭର ହୃଦୟ ସଦା ଥାଅ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ସବୁ ଦେବତା ମାନେ ବ୍ରାହ୍ମଣ ମାନେ ଆସି ଭଗବାନ ରଘୁନନ୍ଦନ ଶ୍ରୀରାମଙ୍କ ପାଖରେ ପହଞ୍ଚି କହିଲେ, ହେ ପ୍ରଭୁ, ଆମେ ଦେଖୁଥିଲୁ ଆପଣଙ୍କର କି ପ୍ରକାର ବଦାନ୍ୟତା। ବ୍ରାହ୍ମଣେ ଦେଖି ସାଧୁ କଥା ଶ୍ରୀରାମ ପାଦେ କଲେ ଚିନ୍ତା। ଭଗବାନ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦିଗକୁ ବାଣ୍ଟି ଦେଲେ ବ୍ରାହ୍ମଣମାନଙ୍କୁ। ହୋତା ଅଧୈର୍ଯ୍ୟ ଆଚାର୍ଯ୍ୟ ସମସ୍ତଙ୍କୁ ଯେତେବେଳେ ଦେଇଦେଲେ, ବ୍ରହ୍ମାଙ୍କୁ ମଧ୍ୟ ଦେଇଦେଲେ, ତ ଏମାନେ ସବୁ ଭଗବାନ ରାମଙ୍କର ପାଦ ଚିନ୍ତା କଲେ। କହିଲେ, ଧନ୍ୟ ପ୍ରଭୁ, ରାମଙ୍କ ନିକଟ ମିଳିଲେ ଅନେକ ସ୍ତୁତି ବାକ୍ୟ କଲେ। ସବୁ ବ୍ରାହ୍ମଣ ଦେବତା ମାନେ ପ୍ରଭୁ ରାମଙ୍କ ନିକଟରେ ପହଞ୍ଚି ସ୍ତୁତି କରୁଛନ୍ତି, ସ୍ତବ କଲେ। ଭଗବାନଙ୍କ ବ୍ୟତିରେକ କିଏ କଥା କରିପାରେ? ସର୍ବସ୍ୱ ଦେଇଦେବା, ଦାନ ଦେଇଦେବା। ପ୍ରଭୁ, ଆମେ ବେଦର ଧର୍ମ ଯାହା ଆପଣଙ୍କୁ ଜାଣିପାରିଲୁନି, ମତି ଭ୍ରମରେ କ'ଣ କ'ଣ କହିଦେଇଛୁ। ତେଣୁ ତୋହର ରାଜ୍ୟ ତୁହି ନିଅ ଆମ୍ଭର ହୃଦୟ ସଦା ଥାଅ। ହେ ପ୍ରଭୁ, ଇଏ ରାଜ୍ୟ ନେଇ ଆମେ କ'ଣ କରିବୁ? ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦକ୍ଷିଣ ଆମେ କ'ଣ କରିବୁ? ଆମେ ତ ବ୍ରାହ୍ମଣ ଲୋକ, କର୍ମ କଲେ ଭଗବତ କର୍ମ କରିକି ଚଳିବା କଥା। ଆଉ ଇଏ ରାଜ୍ୟ ନେଇ ଶାସନ କରିବା କାମ କ'ଣ ଆମର? ତେଣୁ ପ୍ରଭୁ, ଆପଣଙ୍କ ରାଜ୍ୟ ଆପଣ ଫେରେଇ ନିଅନ୍ତୁ। ତୋହର ରାଜ୍ୟ ତୁହି ନିଅ ଆମ୍ଭର ହୃଦୟ ସଦା ଥାଅ। ଆମ ହୃଦୟରେ ସଦା ସର୍ବଦା ଆପଣ ବିରାଜମାନ କରନ୍ତୁ। ଆମର ସେ ଜାଗା, ସେ ଜମି ଦରକାର ନାହିଁ ପ୍ରଭୁ। ଆପଣ କୃପା କରି ଆମ ହୃଦୟରେ ନିବାସ କରନ୍ତୁ। ଆଉ ଆପଣଙ୍କ ରାଜ୍ୟ ଆପଣ ନିଜେ ନିଅନ୍ତୁ। ଏମନ୍ତେ କେତେ ଦିନ ଗଲା ଶୁଣ ହୋ ଗୋବିନ୍ଦର ଲୀଳା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଦିନେ କରାମ ରାତ୍ର କାଳେ
ବୁଲନ୍ତି ନିଜ ଭୃତ୍ୟ ମେଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯଶ ଯଶ କେ କି ଚିନ୍ତେ ଏମନ୍ତେ ବିଚାରି ଗୁପତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶୁଣିଲେ ଏକ ଗୃହାଶ୍ରମେ ପତ୍ନୀ କି ବୋଲେ ଗୁରୁ ତମେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଏ ରାଜ୍ୟ ଶାସନ କରୁ କରୁ ଅନେକ ଦିନ ଚାଲିଗଲା। ଏମନ୍ତେ କେତେ ଦିନ ଗଲା ଶୁଣହୁ ଗୋବିନ୍ଦର ଲୀଳା। ଦିନେ କ'ଣ ହେଇଛି, ଦିନେକ ରାମ ରାତ୍ର କାଳେ ବୁଲନ୍ତି ନିଜ ଭୃତ୍ୟ ମେଳେ। ଭୃତ୍ୟମାନଙ୍କୁ ସାଙ୍ଗରେ ଧରି ଛଦ୍ମ ବେଶରେ ଭଗବାନ ରାମ ବୁଲୁଛନ୍ତି ପ୍ରଜାମାନଙ୍କର ଭଲମନ୍ଦ କଥା ବୁଝିବା ପାଇଁ। ଯଶ ଅଯଶ କିଏ କି ଚିନ୍ତେ ଏମନ୍ତେ ବିଚାରି ଗୁପତେ। ଯେମିତି ଗୁପ୍ତଚର ସଂସ୍ଥା ଅଛନ୍ତି, ନିଜେ ସ୍ୱୟଂ ଭଗବାନ ରାମ ବୁଲିକିରି ଦେଖୁଛନ୍ତି ପ୍ରଜାମାନେ କେମିତି ଅଛନ୍ତି, ଆଉ କିଏ କେମିତି ଭାବରେ ଚଳୁଛନ୍ତି, ଯଶ ଅପଯଶ କ'ଣ ହେଇଛି ଏ କଥା ବୁଝିବା ପାଇଁ ସେ ବୁଲୁଛନ୍ତି। ଯଶ ଅଯଶ କିଏ କି ଚିନ୍ତା, କିଏ କ'ଣ ଚିନ୍ତା କରୁଛନ୍ତି। ଏଇଭଳି ଗୁପ୍ତଚର ଯେମିତି ବୁଲିଲା ଭଳି ଭଗବାନ ରାମ ଗୁପ୍ତଚର ବେଶରେ ବୁଲି ଦେଖୁଛନ୍ତି ପ୍ରଜାମାନେ କେମିତି ଅଛନ୍ତି। ଶୁଣିଲେ ଏକ ଗୃହାଶ୍ରମେ ପତ୍ନୀ କି ବୋଲେ ଗୁରୁ ତମେ। ଗୋଟେ ଗୃହସ୍ଥ ଆଶ୍ରମରେ ତା ସ୍ୱାମୀ ତା ସ୍ତ୍ରୀ କି ଗାଳି ଦେଇ କହୁଛି। ଶୁଣିଲେ ରାମ କ'ଣ କହୁଛି, ତୁ ଦୁଷ୍ଟା ନାରୀ ଘରୁ ଯାଅ ଗୋବିନ୍ଦ, ମୁନୁ ଛୁଇଁବି ତୋର ଦେହ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ତୁ ଦୁଷ୍ଟା ନାରୀ ଘରୁ ଯାଅ ଗୋବିନ୍ଦ, ମୁଁ ନ ଛୁଇଁବି ତୋର ଦେହ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଭଗବାନ ରାମ ଅନ୍ଧାରରେ ଗୁପ୍ତଚର ଭଳି ବୁଲୁଥିବା ବେଳେ ହଠାତ୍ ଗୋଟିଏ ଗୃହସ୍ଥ ଆଶ୍ରମରୁ କଥା ଶୁଭିଲା। ପୁରୁଷ ତା ସ୍ତ୍ରୀ କି କହୁଛି, ତୁ ଦୁଷ୍ଟ ନାରୀ ଘରୁ ଯାଅ, ମୁଁ ନ ଛୁଇଁବି ତୋର ଦେହ। ତା ସ୍ତ୍ରୀ କି ତା ସ୍ୱାମୀ କହୁଛି, ତୁ ଦୁଷ୍ଟା ଘରୁ ପଳା, ତୋତେ ମୁଁ ଛୁଇଁବି ନାହିଁ। ତୁ କ'ଣ ଭାବିଲୁ ମୁଁ ରାମ ଭଳିଆ କାମି ହେଇଛି? ତାଙ୍କ ସ୍ତ୍ରୀ ଯାଇକିରି ପର ଘରେ ରହିକିରି ଆସିଲା, ପୁଣି ତାକୁ ଗ୍ରହଣ କଲେ। ତେଣୁ ଅସତି ପର ଗୃହାଶ୍ରମୀ ମୁଁ ନହେ ରାମ ପ୍ରାୟ କାମୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ଯେନେ ସୀତା ଘେନି ଘରେ ଆନନ୍ଦେ ଗୃହାଶ୍ରମ କରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସ୍ୱାମୀ ସ୍ୱାମୀ ସ୍ତ୍ରୀଙ୍କର କଳିକଜିଆ ଲାଗିଛି। ସ୍ୱାମୀ କହୁଛୁ, ତୁ ଗୋଟେ ଦୁଷ୍ଟା କୁଳଟା ନାରୀ, ତୁ କ'ଣ ଭାବିବୁ ରାମ ଭଳିଆ ମୁଁ କାମୀ ପୁରୁଷ ହେଇଛି? ତା ସ୍ତ୍ରୀ ଚାଲିଗଲା ଅନ୍ୟ କୁଆଡ଼େ, କେତେ ଦିନ ପରେ ଫେରିଲା, ପୁଣି ତାକୁ ସେ ଧରିକିରି ଘର ସଂସାର କଲା। ଗୋଟେ କାମୀ ପୁରୁଷର କାମ ଇଏ ନା ଆଉ। ତେଣୁ ତୋ ଭଳିଆ ସ୍ତ୍ରୀ ତୁ ଅନ୍ୟ ଘରକୁ ଚାଲି ଯାଇଛୁ। ତୁ ଦୁଷ୍ଟା ନାରୀ ଘରୁ ଯାଅ, ମୁଁ ନ ଛୁଇଁବି ତୋର ଦେହ। ଅସତୀ ପରଗୃହାଶ୍ରମୀ, ତୁ ପର ଘରେ କିଛି ଦିନ ଚଳିଛୁ, ତୁ ଅସତୀ। ମୋ ରାମ ଭଳିଆ କାମୀ ନୁହଁ ଯେ ପର ଘରେ ରହିକିରି ଆସିଥିବା ସୀତାକୁ ପୁଣି ଗ୍ରହଣ କଲେ, ମୁଁ ତତେ ଗ୍ରହଣ କରିପାରିବି ନାହିଁ। ସେ ଯେନେ ସୀତା ଘେନି ଘରେ ଆନନ୍ଦେ ଗୃହାଶ୍ରମ କରେ। ତାଙ୍କୁ ଲାଗୁଛି ନାହିଁ ସେ ସୀତା ଏତେ ଦିନ ଅନ୍ୟ ଘରକୁ ଗଲା ପରେ ପୁଣି ତାକୁ ଆଣିକିରି ଘର କରିକି ରହିଛନ୍ତି, କିନ୍ତୁ ମୁଁ ତତେ ଗ୍ରହଣ କରିପାରିବି ନାହିଁ। ତୁ ନଷ୍ଟ ହେଇଯାଇଛୁ, ତୁ ଭ୍ରଷ୍ଟ ହେଇଯାଇଛୁ, ତୁ ପରଗୃହାଶ୍ରମୀ ହେଇଯାଇଛୁ, ତେଣୁ ମୁଁ ତତେ ରଖିବିନି। ଏ କଥା ଭଗବାନ ରାମଙ୍କ କାନରେ ପଡ଼ିଗଲା। ଏମନ୍ତ ଶୁଣି ତାର ମୁଖେ ଗୃହେ ମିଳିଲେ ମନ ଦୁଃଖେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶୁଣିଣ ଲୋକ
अपवाद चिंता बसिला राम हृद गोविंद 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 पदु गड़ुछि मकरंद सीतार गर्भवास देखी तार विच्छेद कोई दुखी गोविंद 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 पदु गड़ुछि मकरंद ए लोक अपवाद भय करिबी केवण उपाय गोविंद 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 पदु गड़ुछि मकरंद बोले सच्चिदानंद भगवान की जय गोटे गृहरु जेतोळे एक कथा सुनिले रामंकर मन बहुत दुख हैला हाय हाय ताले प्रजा मानक मनरे सीतांक प्रति ए प्रकार संदेह रही सीतांक चरित्र प्रति तेणु से कौन कले एमंत शुणी तार मुखे गृहे मिलिले मन दुखे शुणिल लोक अपवाद चिंता बसिला राम हृद भगवान राम को हृदय चिंता पशिला ये लोक अपवाद सहिबा बड़ कष्ट लोक माने अपवाद देलेनी सीता कूलटा बेली समस्त मन सन्देह आसला सीता जेहेतु एत दिन रहीकि आसिले तो आज ता घरे स्वामी ता स्त्री को तू कौन भाविचु मुझे राम भाया कामी सीता को सी पुणी घर रखिकी संसार कर ना मु आउ बेसी दिन या संगे चलवा उचित हेनी ये परीक्षा दवाक पड़ो सीता तापरे से किभली भाव में माँ जानकी की त्याग करिसेंती एवं गर्भावस्था माँ जानकी स्वामी की छाड़ी वाल्मीकि आश्रम में रही से अमृत कथा को आम आस्वादन करवा पुणी परवर्ती पर्याय आज तो समय हो जाइए जय जय रघुपति राघव राजा राम पतित पावन सीताराम जय जय रघुपति राघव राजा राम पतित पावन सीताराम दीन दयाल प्रभु राजा राम पतित पावन सीताराम दीन दयाल प्रभु राजा राम पतित पावन सीताराम रघुपति राघव राजा राम पतित पावन सीताराम जय जय रघुपति राघव राजा राम पतित पावन सीताराम बोल श्रीमद् भागवत भगवान की जय।